ମୁଁ ବହୁତ ଦିନ ହେଲା ଭୁବନେଶ୍ୱର ଆସିଲିଣି। ତ ଆସିଲା ଦିନଠୁ ମୁଁ କହୁଛି, ଏଥରକ ସମସ୍ତେ ମିଶିକି ପୁରୀ ଯିବା। କାରଣ ମୁଁ ଯେତେବେଳେ ଆସେ, ଆଇଦର ବାବା ବୋଉ ଯାଆନ୍ତି, ମୁଁ ଘରେ ରୁହେ, ନହେଲେ ବାବା ବୋଉ ଥିବେ, ମୁଁ ଆଉ ମୋ ହଜବେଣ୍ଡ ଯାଉ। ତେଣୁ ମୁଁ ମନ କରିଥିଲି, ଏଥର ଆସିଲେ ସମସ୍ତେ ଯିବା। ଯେହେତୁ ମୋ ହଜବେଣ୍ଡ ଆବସେଣ୍ଟ ଅଛନ୍ତି ଏଥର, ମୁଁ ଭାବିଲି ଆମେ ତିନି ଜଣ ଯିବା। ତ ଏମିତି କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଯାଇପାରିନଥିଲୁ ପୁରୀ। ତ ସଡ଼ନ୍ ଏମିତି ପ୍ଲାନ୍ କରୁ କରୁ ଆଜି ମୁଁ କହିଲି, ଆଜି ପୁରୀ ବାହାରିଲେ ହୁଅନ୍ତାନି? ତ ବାବା ବୋଉ ସମସ୍ତେ ମିଶି ଆମେ ପୁରୀ ବାହାରିଲୁ। ପୁରୀ ଆସୁ ଆସୁ ବାଟରେ ପଡ଼େ ଚନ୍ଦନପୁର। ଚନ୍ଦନପୁର ଠାରୁ 14 କିଲୋମିଟର ଦୂରରେ ଅଛନ୍ତି ଶିରୁଳି ମହାବୀର। ସେଇଠି ବହୁତ ପ୍ରତ୍ୟକ୍ଷ ସେ। ସେଇ ମନ୍ଦିରର ପରିବେଶ ବହୁତ ଭଲ। ଦେଖନ୍ତୁ, ମୁଁ କିଛି କିଛି ଭିଡ଼ିଓ ଅଳ୍ପ ଅଳ୍ପ ସୁଟ୍ କରିଥିଲି। ତ ଏଇଟା ହେଲା ମନ୍ଦିର। ମନ୍ଦିର ପାଖରେ ଗୋଟେ ଅଛି ବଡ଼ ପୋଖରୀଟେ। ମନ୍ଦିର ପାଖରେ ଥିବା ଏଇ ପୋଖରୀଟାରେ ସମସ୍ତେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ପ୍ରଥମେ ଏଇଠି ଗୋଡ଼ ଧୋଇ ଅଳ୍ପ ଟିକେ ପାଣି ମୁଣ୍ଡରେ ଛିଞ୍ଚି ମନ୍ଦିର ଭିତରକୁ ଯାଆନ୍ତି। ଯଦିଓ ପୋଖରୀଟା ଏତେ ପରିଷ୍କାର ନାହିଁ, ତଥାପି ସମସ୍ତେ ଯେହେତୁ ଧୋଇକି ମନ୍ଦିର ଭିତରକୁ ଯାଉଛନ୍ତି, ତେଣୁ ବୋଉ ମଧ୍ୟ ସେଇଠି ଟିକେ ଗୋଡ଼ ଧୋଇ ଦେଇକି ମନ୍ଦିର ଭିତରକୁ ଗଲା। ଗଲାବେଳକୁ ମନ୍ଦିର ଭିତରେ ପହଡ଼ ପଡ଼ିଯାଇଥାଏ। ଆଉ ମୁଁ ଯେହେତୁ ବହୁତ ବିଲେଇ ପ୍ରେମୀ, ତ ଏଇଠି ଗୋଟେ ଛୋଟ ବିଲେଇକୁ ଦେଖି ମୁଁ ତା'ର ଭିଡ଼ିଓ କଲି। ଆଉ ଯେତେ ଡାକିଲି, ସେ ପାଖକୁ ଆସିଲାନି। ଆଉ ମନ୍ଦିର ଭିତରର ଏଇଗୁଡ଼ା ହେଲା ଦୃଶ୍ୟ। ବହୁତ ଭଲ ପରିବେଶ, ଶାନ୍ତ ପରିବେଶ ଶିରୁଳି ମହାବୀରଙ୍କ ମନ୍ଦିର ଭିତରେ। ଆଉ ଏଇଠି ମୋତେ ବହୁତ ଭଲ ଲାଗେ, ଏଇଠି କିଛି ନୋକଝୋକ ନଥାଏ ବ୍ରାହ୍ମଣମାନଙ୍କର। ତ ମନ୍ଦିର ଭିତରେ ପୂଜା କଲେ ତୁମେ ଯାହା ଦକ୍ଷିଣା ଆକାରରେ ଦିଅ, ଯାହା ବି ତୁମ ଖୁସିରେ ଦିଅ, ସେମାନେ ସେଟା ଖୁସିରେ ଆକ୍ସେପ୍ଟ କରନ୍ତି। ସେମିତି କୌଣସି ଡିମାଣ୍ଡ ନଥାଏ। ଆଉ ସେଇଟା ପାଇଁ ମୋତେ ଏଇ ମନ୍ଦିରର ପରିବେଶ ବହୁତ ଭଲ ଲାଗେ। ଆଉ ଏଠି ଅନ୍ନପ୍ରସାଦ ବି ମିଳେ। ଆଉ ଆମେ ଏଇଠି ବି ଅନ୍ନପ୍ରସାଦ ସେବନ କରିକି ଆମେ ଯାଇଥାନ୍ତୁ। ଯେହେତୁ ଆମେ ପୁରୀରେ ଅବଢ଼ା ଖାଇବାର ଆମର ପ୍ଲାନ୍ ଥିଲା, ତେଣୁ ଆମେ ଏଇଠି ପ୍ରସାଦ ଖାଇଲୁନି। ଆଉ ଏଇଠି ଦେଖନ୍ତୁ, ଗୋଟେ ବହୁତ ଛୋଟ ବିଲେଇଟା ମୁଁ ଦେଖିଲି। ଆଉ ତାକୁ ଯେମିତି ଚୁ ଚୁ କରି ଡାକିଲି, ସେ ମୋ ପାଖକୁ ପଳେଇ ଆସିଲା। ଯଦିଓ ସେ ବିଲେଇକୁ ଛାଡ଼ିକି ମୋର ଆସିବାକୁ ଇଚ୍ଛା ନଥାଏ, ହେଲେ କ'ଣ ବା କରିପାରିବି? ତେଣୁକରି ମୁଁ ତା ଖାଦ୍ୟ କ'ଣ ଏଠି ଆଭେଲେବୁଲ୍ ଅଛି ଖୋଜୁଥାଏ ମନ୍ଦିର ପାଖରେ, କିନ୍ତୁ କୌଣସି ସେମିତି ଜିନିଷ ଆଭେଲେବୁଲ୍ ନଥିଲା। ମୁଁ ଏତିକି ଭିଡ଼ିଓ ମାଧ୍ୟମରେ କହିବି, ଟିକେ ଖାଦ୍ୟ ପାଇଁ ହଉ କି ଭଲ ପାଇବା ପାଇଁ ହଉ, କୁକୁର ହୁଅନ୍ତୁ କି ବିଲେଇ ହୁଅନ୍ତୁ, ସେମାନେ ଆମର ଆଶ୍ରା ଖୋଜନ୍ତି। ଆଉ ଆମେ ତାଙ୍କୁ ଯଦି ଭଲ ପାଇବା ଦେଇପାରିବାନି କିମ୍ବା ଖାଦ୍ୟ ଦେଇପାରିବାନି, ତାଙ୍କର ହାର୍ମ କରିବା ମଧ୍ୟ ଠିକ୍ ନୁହଁ। ତେଣୁ ଏମିତି ତା ସହିତ କିଛି ସମୟ ଖେଳିକି ମୋତେ ବହୁତ ଖୁସି ଲାଗିଲା। ଲାଗିଲା ଏତେ ଅଜଣା ଅଚିହ୍ନା ବିଲେଇ ମୋ ପାଖକୁ ଆସି ଏତେ ଗେଲ ହେଉଛି। ମୋତେ ବହୁତ ଭଲ ଲାଗିଲା। ଆଉ କିଛି ସମୟ ପରେ ମନ୍ଦିରର ପହଡ଼ ମଧ୍ୟ ଖୋଲିଲା। ମନ୍ଦିର ପହଡ଼ ଖୋଲିଲା ପରେ ଆମେ ଗଲୁ ମନ୍ଦିର ଭିତରକୁ। ଯଦିଓ ମନ୍ଦିର ଭିତରେ ମୁଁ ଜାଣିନି କ୍ୟାମେରା ଆଲାଉ ଅଛି କି ନାହିଁ, ତେଣୁକରି ମୁଁ ବାହାରୁ ହିଁ ଭିଡ଼ିଓ ସୁଟ୍ କରିଥିଲି। ଏଇଟା ଥିଲା ଆମର ଶିରୁଳି ମହାବୀରଙ୍କର ଦର୍ଶନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।